ଉପାନ୍ତରେ ଅବହେଳିତ ଆଦିବାସୀ, ଅନ୍ଧାରରେ କଟୁଛି ଜୀବନ, ଶୋଷ ମେଣ୍ଟାଉଛି ଚୁଆପାଣି, ଯୋଜନ ଯୋଜନ ଦୂରେ ଯୋଜନା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମରୋଡ଼ା ବ୍ଲକ ଅନ୍ତର୍ଗତ ଚଢ଼େଇ ଗାଁ ବାନ୍ଦ୍ରା ସାହିରେ ବିକାଶର ବିକଳ ଚିତ୍ର। ବର୍ଷ ପରେ ବର୍ଷ ଯାଉଛି, ସରକାର ପରେ ସରକାର ଯାଉଛି, କିନ୍ତୁ ପଡ଼ିନି ବିକାଶର ପାଦଚିହ୍ନ। ସଞ୍ଜ ନଇଲେ ଗାଁରେ ଅନ୍ଧାରର ରାଜୁତି, ଅନ୍ଧାର ସାଙ୍ଗକୁ ହାତୀର ଭୟ। ତାଟି କବାଟ ପକାଇ ଘର ଭିତରେ ରୁହନ୍ତି ଗ୍ରାମବାସୀ। ବିଜୁଳି ଆଲୁଅ ଗ୍ରାମବାସୀଙ୍କ ପାଇଁ ସାତ ସପନ, ଡିବିରି ଆଲୁଅ ସାହା ଭରସା। ଏଠାରେ ବସବାସ କରୁଥିବା ଲୋକେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର, ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଆମ ଭତ୍ତା ବି ପାଇଲାନି, କେତେ ବର୍ଷ ହେଲା? ହେଲା 10 ବର୍ଷ। ସରପଞ୍ଚ ତ ଦେଇଥିଲା, ପଇସା ବି ଦେଇଥିଲା 100 ଟଙ୍କା, ସେଇ ତ ଦେଲାନି। ପାଣି ଫାଣି ଅସୁବିଧା ଆଉ ଟିକେ ରାସ୍ତାଘାଟ ନୁହେଁ, ଆଉ ଆମର ଲାଇନ୍ ଫାଇନ୍ ଏଠି ନାହିଁ, ଆଉ କି ପ୍ରକାର ଆମେ ଚଢ଼ିପାରିବା ଅନ୍ଧାର ଘରେ? ଆଉ ହାରକିନ ମାର୍ସିଲ ଝାଳି କରି ଆମେ ରହୁଛୁ। ଦାରିଦ୍ରତାର ସୀମାରେଖା ତଳେ ଗ୍ରାମବାସୀ, ରହିବା ପାଇଁ ଘର ଖଣ୍ଡିଏ ନାହିଁ, କଚ୍ଚା ଘରେ ବିତୁଛି ଦିନ। ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ଅଭାବ। ପିଇବା ପାଣି ପାଇଁ ରାତି ପାହିଲେ କରିବାକୁ ପଡ଼େ ସଂଘର୍ଷ। ଜଙ୍ଗଲିଆ ରାସ୍ତା ଦେଇ କୋଷେ ଦୂର ଗଲାପରେ ବିଲରୁ ପାଣି ସଂଗ୍ରହ କରିଥାନ୍ତି ଲୋକେ। ବିଲର ପଙ୍କ କାଦୁଅ ସାରା ମିଶା ପାଣି ମେଣ୍ଟାଇଥାଏ ଶୋଷ। ଏହି ଦୂଷିତ ପାଣି ପିଇ ଲୋକେ ଅଧିକାଂଶ ସମୟରେ ରୋଗାକ୍ରାନ୍ତ ହୋଇଥାନ୍ତି। ପାଣି ନାଇଁ, ବିଲରୁ ଆଣୁଛୁ, ଆଉ କାଦୁଅ ପାଣି ରକ୍ ଫକ୍ ହେବ, ଆମର ଜ୍ୱର ସବୁଦିନ ହେଉଛି। ତା ବି ନାଇଁ, ଯିବା ଆସିବା ବି, ଡାକ୍ତରଖାନା ଯିବା ଗାଡ଼ି ବି ନାଇଁ, କେମିତିରେ ଗାଡ଼ି ଆସିବ, ସେ ସୁବିଧା କିଛି ନାଇଁ, ଲାଇନ୍ ବି ନାଇଁ। ଆଉ ଏମିତି କ'ଣ କରିବା? ଆଉ ତ ପାଣି ଫାଣି କିଛି ଅସୁବିଧା ନାହିଁ, କୂଅ ବି ନାହିଁ, ଟ୍ୟୁବ୍ୱେଲ୍ ବି ନାହିଁ ଏଠି ପାଖରେ, ଆଉ ଅସୁବିଧା ହେଇ ତ ଚାଲିଛି। ଲାଇନ୍ ତ ନାହିଁ ଆଜ୍ଞା, ପୁରା ଟୋଟାଲ୍ ନାହିଁ। ଆଉ ସରପଞ୍ଚ ତ ଦିନେ ବି ଆସିନାହାନ୍ତି, ଏପଟେ ଦେଖିବାକୁ ଆସିନାହାନ୍ତି ଯେ କେମିତି ଚଳୁଛନ୍ତି କେମିତି ନାହିଁ ଚଳୁଛନ୍ତି, ସେଟା ଦେଖୁନାହାନ୍ତି କିଛି ନାହିଁ ଆଜ୍ଞା। ଗାଁରେ କାହାରିକୁ ଭତ୍ତା ମିଳିନି, ସରକାରୀ ଯୋଜନା ପହଞ୍ଚି ପାରିନି ଗାଁରେ। ତେବେ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ ଅନେକ ଥର ଦାବି ଉଠାଇଛନ୍ତି, ମାତ୍ର ଅପହଞ୍ଚ ଇଲାକାରେ ପହଞ୍ଚି ପାରିନି ସରକାରୀ ଯୋଜନା। କେବେ ବଦଳିବ ଗାଁର ଭାଗ୍ୟ, ନା ଜଙ୍ଗଲର ପଥି ଭିତରେ ହଜିଯିବ ବିକାଶ? ଆଜି ବି ଅବହେଳିତ ନିଷ୍ପେଷିତ ଉପାନ୍ତରେ ବସବାସ କରୁଥିବା ଆଦିବାସୀମାନେ ଆଜି ବି ଅନ୍ଧାରରେ ଜୀବନଯାପନ କରୁଛନ୍ତି। 11 ଆଦିବାସୀ ପରିବାର କେବେ ହେବ ପ୍ରଶାସନ ସାହା, ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ମୋଡ଼ା ନିର୍ବାଚନ ମଣ୍ଡଳୀ ବାନ୍ଦ୍ରା ସାହିରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।